ତାହେଲେ ବାଗ ନିହାତି ଲଢିବା ଯୋଗ୍ୟ, ଛେଳି ଲଢିବା ଆବଶ୍ୟକ ନାହିଁ। ଯିଏ ଜିତିବ ଟିକେଟ ଦେବା ଦରକାର ନା ଯିଏ ହାରିବ ଟିକେଟ ଦେବା ଦରକାର। ଓ ଲକ୍ଷ୍ୟ ହଉଛି ଚାରି ଜଣ ଲୋକରେ କ୍ୟାମ୍ପେନିଂ କରିବା ଲୋକ, ସେ ଆଜି ଟିକେଟ ପାଉଛି, ଆମେ ଲକ୍ଷ ଲୋକ ହଉଛୁ ଟିକେଟ ପାଉନୁ। ଆମକୁ ଏଠି କଷ୍ଟ ଲାଗୁଛି, ଲୋକ କହୁଛନ୍ତି ଟିକେଟ ଆଣ ଜିତିକି ପଳା ଆସନା ଘରକୁ, ସେ ଟିକେଟ ପାଇବନି। ସେ ଟିକେଟ ପାଇବାର ଯୋଗ୍ୟ ନୁହେଁ, ଚାରିଟା ଲୋକରେ କ୍ୟାମ୍ପେନିଂ ନିଜେ ଯାଇ କରୁଛନ୍ତି। ଆମେ ସାର୍ ଆମେ ଆମେ ଆମର ହଜାର ହଜାର ଲୋକ କ୍ୟାମ୍ପେନିଂ କରୁଛନ୍ତି, ଆଙ୍କୁ ଟିକେଟ ଦେବେ। ଆମର ଦାବି ଏକା ଏକା ଲଢିମୁ, ଲିକୁ ସାହୁ ହିମାନ ସାହୁରେ ଏକା ଲଢିମୁ। ଚଲି ହିମାଂଶୁ ଭାଇଙ୍କର କ'ଣ ପାଇଁ ଟିକେଟ କଟିଛି ତା ପାଇଁ ଆମେ ଜାଣିବାକୁ ଆସୁଛୁ। ଆମେ ନ ରହିଲା ପର୍ଯ୍ୟନ୍ତ ଏଠି ଅନଶନ କରିବୁ, ଟିକେଟ ନେଇକି ଯିବୁ। କାହିଁକିନା ଧର୍ମଶାଳାରେ ଯେଉଁ ଆଗ ବିଗତ ଦିନରେ ବିଜେପି ବିକ୍ରି ହେଉଥିଲା, ଆଜି ବି ସେହି ଘଟଣା ଘଟିଛି। ଯଦି ହିମାଂଶୁ ଭାଇଙ୍କୁ ଯଦି ନେତୃତ୍ୱରେ ଯଦି ଟିକେଟ ନ ଦିଆ ହୁଏ ତାହେଲେ ଏହି ଅନଶନ ଜାରି ରହିବ, ଆଗକୁ ଆହୁରି ବଡ଼ ଲାଗି ରହିବ। ଅଢ଼େଇ ମାସ ଭିତରେ ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯାଇଥିଲା, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ହେଇକିରି ଉଭା ହେଇଥିଲେ ହିମାଂଶୁ ଶେଖର ସାହୁ। ଆଜି ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ଦେଖିଥିଲା। ଯେଉଁଦିନ ମିଶ୍ରଣ ପର୍ବ ହେଇଥିଲା, ଚଣ୍ଡିଖୋଲରେ ଏକ ଶୋଭାଯାତ୍ରା ରାଲି ହେଇଥିଲା, ସେ ରାଲିରେ ପ୍ରାୟ 25,000 ଉର୍ଦ୍ଧ ବାଇକ୍ ରାଲିରେ ତାଙ୍କୁ ନିଆଯାଇଥିଲା। ଆଜି କ'ଣ ପାଇଁ ଯାହା ଯେଉଁ ଲୋକ ପାଖରେ ଯେଉଁ ନେତ୍ରୀ ପାଖରେ 8 ଜଣ ଲୋକ ନାହାନ୍ତି ତାକୁ ଟିକେଟ ଦିଆ ହେଇଗଲା? ହିମାଂଶୁ ଶେଖର ସାହୁ ସଂଗଠନ ନାହିଁ, କିଛି ନାହିଁ, ତାଙ୍କୁ ଟିକେଟ ଦିଆହଉଛି। ଏଠି କ'ଣ ରାଜନୀତି ଚାଲିଛି? ଭାଇ ଭଉଣୀ ରାଜନୀତି ଚଳିବ ନାହିଁ, ପଇ ସେକେଣ୍ଡ ବିଜେଡିର ଦଳ କହିଲେ ଅତ୍ୟୁକ୍ତି ହବ ନାହିଁ। ଛେଳି ଲଢିବା ଆବଶ୍ୟକ ନାହିଁ, ଯଦି ଛେଳି ଲଢିବ ଧର୍ମଶାଳାରେ।